ଓଡ଼ିଶା ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ମିଳିତ ଅମଲା ମଞ୍ଚର କୋର୍ କମିଟି ସଦସ୍ୟ, ରାଜ୍ୟ କମିଟି। ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣ କାମ ଛାଡ଼ ଆନ୍ଦୋଳନ କରିଛନ୍ତି, ୟା ଦ୍ୱାରା ପ୍ରଭାବ ତ ଆପଣ ଜାଣିଥିବେ ଯେ ପଡ଼ୁଛି, ତଥାପି ଆପଣ ଜିଦ୍ରେ ଅଟକ ରହିଛନ୍ତି। ତଥାପି କ'ଣ କହିବେ? ସାର୍ ଦେଖନ୍ତୁ, ଆମେ ଆକ୍ଚୁଆଲି ଜିଦ୍ କରିନୁ। ଆପଣ ଓଡ଼ିଶା ତମାମ ଦେଖିବେ ଯେ ସ୍ନାତକ ଡିଗ୍ରୀଧାରୀ କୌଣସି ପଦବୀରେ 42 ତଳକୁ ଗ୍ରେଡ୍ ପେ ନାହିଁ। କିନ୍ତୁ ଅମଲାମାନଙ୍କ କ୍ଷେତ୍ରରେ କେବଳ 1900 ଗ୍ରେଡ୍ ପେରେ, ଯଦିଓ 17 ମସିହାରୁ, ଗଲା 17 ମସିହାରୁ ସେ ସ୍ନାତକ କରିସାରିଲେଣି ପଦବୀଟାକୁ, କିନ୍ତୁ ସେ 42 ଗ୍ରେଡ୍ ପେ ଲାଗୁ ହୋଇନାହିଁ, ତାକୁ 1900 ଗ୍ରେଡ୍ ପେ ରଖାହେଇଛି। ଏହାଦ୍ୱାରା ଦୁଇଟା କ୍ଷତି ହେଉଛି ଅମଲାମାନଙ୍କର ଯେ ଏକ ତ ଆର୍ଥିକ କ୍ଷତି ହେଉଛି, ଦ୍ୱିତୀୟ କଥା ହେଉଛି ସାମାଜିକ ସ୍ଥିତିରେ ମଧ୍ୟ ଆଞ୍ଚ ଆସିବ। ଆଉ ଆପଣମାନେ ଜାଣିଥିବେ ଯେ ଜିଲ୍ଲା ସ୍ତରର ଅମଲାମାନଙ୍କର କ୍ୟାରିୟର ବେନିଫିଟ୍ରେ ଏତେ କ୍ଷୟକ୍ଷତି ହୁଏ। ସେମାନେ ପ୍ରମୋସନ୍ ପାଆନ୍ତିନି, ସେମାନେ ଠିକ୍ ଭାବରେ ତାଙ୍କର ପେନ୍ସନ୍ ପାଆନ୍ତିନି, ସେମାନେ ଠିକ୍ ଭାବରେ ତାଙ୍କର କୌଣସି କ୍ଲେମ୍ ପାଆନ୍ତି ନାହିଁ। ପ୍ରମୋସନ୍ ମାନେ ସୂତ୍ରପରାଗତ ତାଙ୍କର। ଏଇଭଳି କ୍ୟାଡର ଗୋଟେ ଦେଇଥାଏ ସରକାର, ବିଶେଷ କରି ଜିଲ୍ଲା ସ୍ତର ଅମଲାମାନେ ଯେଉଁ ହନ୍ତସନ୍ତ ହୁଅନ୍ତି। ତେଣୁ ଯେତେବେଳେ ତାଙ୍କର ଦାବି ପାଇଁ ସେ ବାରମ୍ବାର 6 ବର୍ଷ ଧରିକି ଆମେ କହି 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 ଆସିଲା ପରେ, ଆବେଦନ ନିବେଦନ କରିକି ଆସିଲା, ଲାଷ୍ଟରେ 1/5ରେ ଜଣେଇଲୁ, ଅଲ୍ଟିମେଟମ୍ ଦେଲୁ ସରକାରଙ୍କୁ ଯେ ସାର୍, ଆପଣ ଯଦି 21 ତାରିଖ, ମେ 21 ତାରିଖ ସୁଦ୍ଧା ଆପଣ ଆମ ସମାଧାନ ନ କରନ୍ତି, ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ 22 ତାରିଖରୁ ବ୍ଲାକ୍ ବ୍ୟାଜ୍ ପିନ୍ଧିବୁ। 22ରୁ 31 ତାରିଖ ଯେ ବ୍ଲାକ୍ ବ୍ୟାଜ୍ ପିନ୍ଧିଲୁ। ତାପରେ 1/6ରୁ ଆମେ ଆନ୍ଦୋଳନକୁ ଯାଇଛୁ। 1/6ରୁ ଆନ୍ଦୋଳନକୁ ଯିବା ପରେ 2 ତାରିଖରେ ମୁଖ୍ୟ ଶାସନ ସଚିବ ଡାକିଥିଲେ ଆଲୋଚନାକୁ ଏବଂ ଆଲୋଚନା ଚାଲିଲା। ମୁଖ୍ୟ ଶାସନ ସଚିବ ଆମର ସମସ୍ୟା ହୃଦୟଙ୍ଗମ କଲେ, କିନ୍ତୁ ସେ କୌଣସି ସେଟା ଫଳପ୍ରସୂ ହେଲାନି, କାର୍ଯ୍ୟକାରୀ ହୋଇପାରିଲାନି ବା କୌଣସି ନିର୍ଦ୍ଦେଶ ତାଙ୍କର ବାହାର କରିପାରିଲେନି। ଯାହାଫଳରେ ଆମେ ଆସିକି ପୁଣି ଆଲୋଚନା ହେଲା ଆମର 3 ତାରିଖ ଦିନ, 4 ତାରିଖ ଦିନ ଆମେ ବସିଲୁ, ଆଲୋଚନା ହେଲା ଆମ ମିଳିତ ମତରେ। କ'ଣ ଥିଲା ନା ନିଷ୍ପତ୍ତି ହେଲା ଯେ ଆନ୍ଦୋଳନ ପୁଣି ଜାରି ରହିବ। ଯେତେ ଦିନ ଯାଏ ସରକାର ଆମର ଦାବିକୁ ପୂରଣ ନ କରିଛନ୍ତି, ସେଦିନ ଆମର ଆନ୍ଦୋଳନ ଜାରି ରହିବ। ଏବଂ ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରଚାର କରୁନାହୁଁ। କିନ୍ତୁ ଯେତେବେଳେ ଯେ ଧୈର୍ଯ୍ୟ ଚ୍ୟୁତି ଘଟିବ ଅମଲାମାନଙ୍କର, ସେ ରାସ୍ତାକୁ ଯିବେ, ଗାଁକୁ ଯିବେ ଏବଂ ଯାହା ଘଟିବ ତାପରେ ଏବଂ ନିଷ୍ପତ୍ତି ଅନୁଯାୟୀ ଆମେ ତାହେଲେ ଆପଣ କାମକୁ ଆଉ ଯିବେନି? ଆଜ୍ଞା, କାମକୁ ଯିବୁ ଟିଲ୍ ଫାଇନାଲାଇଜେସନ୍, ମାନେ ଆପଣ ଦାବି ହାସଲ ନହେଲା ଯେ କାମକୁ ଯିବୁ। ଜନସାଧାରଣ ହଇରାଣ ହେଉଛନ୍ତି। ଆପଣଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ସହଯୋଗ କରନ୍ତୁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଘଟଣାର ସମାଧାନ ତୁରନ୍ତ କରନ୍ତୁ।